ସମ୍ଭାବିତ ଏମ୍ସିକ୍ୟୁ ଟେଷ୍ଟ ପିଲାମାନେ ଭେରି ସିମିଲାର ଟେଷ୍ଟ 23କୁ ସମସ୍ତଙ୍କୁ ସ୍ୱାଗତ। ଏମ୍ସିକ୍ୟୁ ପ୍ରଶ୍ନ କ'ଣ କ'ଣ ଅଛି ଦେଖିବା। ଏ 23 ନମ୍ବର ଏମ୍ସିକ୍ୟୁ ଟେଷ୍ଟରେ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ କଳା ବିଜ୍ଞାନ ବାଣିଜ୍ୟ ତୁମର ପିଲାମାନେ ଅଲରେଡ଼ି ଟାଇମ୍ ଟେବୁଲ୍ ବାହାରିଗଲାଣି, ପ୍ରୋଗ୍ରାମ୍ ଡିକ୍ଲାର ହୋଇଗଲାଣି, ତୁମର ସୂଚୀ ପରୀକ୍ଷା ସୂଚୀ। ତେଣୁ ସମସ୍ତେ ସାବଧାନ ହୋଇଯାଅ, ସମସ୍ତେ ପାଠ ପଢ଼ିବାରେ ବ୍ୟସ୍ତ ରୁହ ପିଲାମାନେ। ଆଉ କେଇଟା ଦିନ ପରେ ପରୀକ୍ଷା, ଚାଲନ୍ତୁ ପିଲାମାନେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଏଠି ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିବା, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ଝଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ। ତାକୁ ପ୍ରଥମେ ଶିକ୍ଷାରେ ସଜାଡ଼ିବା ଦରକାର, ଶିକ୍ଷା ପାଇବା ଦରକାର ମଣିଷ, ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ। ଏ ଧର୍ମ, ବି ପୁରାଣ, ସି ଗବେଷଣା, ଡି ଯୋଜନା। ସମସ୍ତେ ଆନ୍ସର୍ ଦେଉଥିବ ଲାଇଭ୍ ଚାଟ୍ ବକ୍ସରେ ପିଲାମାନେ। ଧର୍ମ, ପୁରାଣ, ଗବେଷଣା, ଯୋଜନା, ଆନ୍ସର୍ ହେବ କ'ଣ? ଯୋଜନା। ତେଣୁ ଯୋଜନା ଯେଉଁ ସରକାର ଡିକ୍ଲାର କରୁଛନ୍ତି, ସେ ଯୋଜନାକୁ ପରେ ଆଗେ ଶିକ୍ଷା, ପ୍ରଥମେ ଶିକ୍ଷା ଦେଇ ଶିକ୍ଷାରେ ସଜାଡ଼ି ତାପରେ ଯୋଜନା ବିଷୟରେ କହିଲେ ସେ ବୁଝିପାରିବ ବୋଲି ଲେଖକ କହୁଛନ୍ତି। ତାପରେ ଦେଖିବା ଦୁଇ ନମ୍ବର ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବଧୁମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପିଲାମାନେ ବାରମ୍ବାର ଆସୁଛି। ତ ସମ୍ବଲପୁର ଅଞ୍ଚଳର ବଧୁମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଏ ଗୋଲାପ, ବି ପଦ୍ମ, ସି ମନ୍ଦାର, ଡି ଶେଫାଳି। କ'ଣ ହେବ ପିଲାମାନେ, ଆନ୍ସର୍ କ'ଣ ହେବ? ତେଣୁ କେଉଁ ଫୁଲ, ଗୋଲାପ, ପଦ୍ମ, ମନ୍ଦାର, ଶେଫାଳି, ଏ ସମ୍ବଲପୁର ଅଞ୍ଚଳର ବଧୁମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସେ ଆନ୍ସର୍ ହେଉଛି କ'ଣ? ଆନ୍ସର୍ ହେଉଛି ଶେଫାଳି ଫୁଲ ପରି। ଶେଫାଳି ଫୁଲ ପରି ସେମାନେ ହାସ୍ୟମୟୀ, ସେମାନେ ହାସ୍ୟମୟୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? କ'ଣ ହେବାକୁ ବାହାରି ପଡ଼ନ୍ତି ସେ ବିରାଡ଼ି ବୈଷ୍ଣବମାନେ? ଏ ଭଡ଼ାଟିଆ ଲୋକ, ବି ପ୍ରତିଦ୍ୱନ୍ଦ୍ୱୀ, ସେ ଜନତାର ପ୍ରତିନିଧି, ଡି ଶାସକ। କ'ଣ ହେବା ପାଇଁ ବାହାରି ପଡ଼ନ୍ତି ସେ ବିରାଡ଼ି ବୈଷ୍ଣବମାନେ? ଶାସନ କ୍ଷମତା ପାଇବା ପାଇଁ କ'ଣ ହେବା ପାଇଁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ ହେବା ପାଇଁ ବାହାରନ୍ତି? ଆରେ ଭଡ଼ାଟିଆ ଲୋକ କ'ଣ ଶାସନ କ୍ଷମତା ସହିତ ଜଡ଼ିତ? ନା, ହେବନି। ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଯାଆନ୍ତି? ନା। ପ୍ରତିଦ୍ୱନ୍ଦ୍ୱୀ ହେଲେ କ'ଣ ଶାସନ କରିପାରିବେ? ନା। ତେଣୁ କ'ଣ ନା, ଜନତାର ପ୍ରତିନିଧି ନା ଶାସକ? କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେବ ଜନତାର ପ୍ରତିନିଧି। ସେମାନେ ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଏ ଉଦାସୀନ, ବି ତତ୍ପର, ସି ସଚେତନ, ଡି ଅଚେତନ। ଉଦାସୀନ, ତତ୍ପର, ସଚେତନ, ଅଚେତନ, କ'ଣ ହେବା ପାଇଁ ବାହାରି ପଡ଼ନ୍ତି ଆଜିର ଶିକ୍ଷିତ ଭୋଟଦାତାମାନେ? ଭୋଟ ଦେବା ପାଇଁ କ'ଣ ହୁଅନ୍ତି, କ'ଣ ହୋଇଥାନ୍ତି ଆଜିର ଶିକ୍ଷିତ ଭୋଟଦାତାମାନେ? ଶିକ୍ଷିତ ହେଲେ ମଧ୍ୟ ସେମାନେ କ'ଣ ନା, ଭୋଟ ଦେବା ପାଇଁ ଉଦାସୀନ, ନା ତତ୍ପର, ନା ସଚେତନ, ନା ଅଚେତନ? ଉଦାସୀନ ହୋଇଥାନ୍ତି। କାହାକୁ ଭୋଟ ଦେବୁ, କିଏ ଭଲ ବାଛିପାରନ୍ତି ନାହିଁ, ତେଣୁ ଉଦାସୀନ ହୋଇଯାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? କେଉଁ ମହାଦେଶର ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏ ଏସିଆ, ବି ୟୁରୋପ, ସି ଆମେରିକା, ଡି ଆଫ୍ରିକା। ଏସିଆ, ୟୁରୋପ, ଆମେରିକା, ଆଫ୍ରିକା, କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ନା, ଆନ୍ସର୍ ହେଉଛି ଏସିଆ। ବାରମ୍ବାର ଏଗୁଡ଼ିକ ମନେ ରଖ ପିଲାମାନେ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏସିଆ, ଏସିଆ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା। ନେକ୍ସଟ ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା? ଏଇଟା ଆନ୍ସର୍ କ'ଣ ପ୍ରଶ୍ନ, କେଉଁ କ୍ରମରେ ରଖାଯାଇଥିଲା? କେଉଁ କ୍ରମରେ ଶିକ୍ଷାକୁ ରଖାଯାଇଥିଲା? ସଭା ଉପରେ, ବି ମଧ୍ୟଭାଗରେ, ସି ସଭା ତଳେ, ଡି ତୃତୀୟ ସ୍ଥାନରେ। ସଭା ଉପରେ, ନା ମଧ୍ୟଭାଗରେ, ନା ସଭା ତଳେ, ନା ତୃତୀୟ ସ୍ଥାନରେ? କ'ଣ ହେବ ପିଲାମାନେ, ଆନ୍ସର୍ ହେବ କ'ଣ ନା, ଶିକ୍ଷାକୁ ସଭା ତଳେ ରଖାଯାଇଥିଲା। ସଭା ଉପରେ କାହାକୁ ରଖାଯାଇଥିଲା? କୃଷିକୁ ରଖାଯାଇଥିଲା ସଭା ଉପରେ। ଯଦି ପଢ଼େ ସଭା ଉପରେ କାହାକୁ ରଖାଯାଇଥିଲା? କୃଷିକୁ। ଆଉ ସଭା ତଳେ କାହାକୁ ରଖାଯାଇଥିଲା? ଶିକ୍ଷାକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ
ଉପାଗ୍ର ଲେଖା କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ସତ୍ୟ ହୋଇଥିଲେ ସାଙ୍ଘାତିକ, ସତ୍ୟ ହୋଇଥିଲେ ସାଙ୍ଘାତିକ, ଏଇ ଜିନିଷଟି, ଏଇ ଉପାଗ୍ର ଲେଖାଟି କେଉଁ କାଗଜରେ ପ୍ରକାଶ ପାଇଥିଲା? ତେଣୁ ସମାଜ, କଳିଙ୍ଗ, ପ୍ରଜାତନ୍ତ୍ର, ବାଲେଶ୍ୱର ସମ୍ବାଦ ବାହିକା। ଏ ସମାଜ, ବି କଳିଙ୍ଗ, ସି ପ୍ରଜାତନ୍ତ୍ର, ଦି ବାଲେଶ୍ୱର ସମ୍ବାଦ ବାହିକା। ତେଣୁ ସତ୍ୟ ହୋଇଥିଲେ ସାଙ୍ଘାତିକ କେଉଁଠି ପ୍ରକାଶ ପାଇଥିଲା ପିଲାମାନେ? ତ ଆନ୍ସର ହବ କ'ଣ ନା କଳିଙ୍ଗ। ଏ କଳିଙ୍ଗ କାଗଜରେ ପ୍ରକାଶ ପାଇଥିଲା। ତାପରେ ଦେଖିବା 8 ନମ୍ବର ପ୍ରଶ୍ନ, ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ଏ ସଣ୍ଡେ ଷ୍ଟାଣ୍ଡାର୍ଡ, ବି ଇଲଷ୍ଟ୍ରେଟେଡ୍ ୱିକ୍ଲି, ସି ଟେଲିଗ୍ରାଫ, ଡି ଟାଇମ୍ସ ଅଫ୍ ଇଣ୍ଡିଆ। କେଉଁଠି କେଉଁଠି ପବ୍ଲିଶ ହୋଇଥିଲା, କେଉଁଠି ପ୍ରକାଶ ପାଇଥିଲା ଏଇଟା? ଯେ ସଣ୍ଡେ ଷ୍ଟାଣ୍ଡାର୍ଡ, ନା ଇଲଷ୍ଟ୍ରେଟେଡ୍ ୱିକ୍ଲି, ନା ଟେଲିଗ୍ରାଫ, ନା ଟାଇମ୍ସ ଅଫ୍ ଇଣ୍ଡିଆ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ। ଏ ସଣ୍ଡେ ଷ୍ଟାଣ୍ଡାର୍ଡରେ ଏହା ପ୍ରକାଶ ପାଇଥିଲା। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଗତିକୁ, ବନବାସୀ ନାରୀମାନଙ୍କର ଗତିକୁ ପିଲାମାନେ, ଏ କୁଜି ଅଂଶ, ବି ମାତଙ୍ଗିନୀ, ସି ନିର୍ଝରିଣୀ, ଡି ହରିଣୀ। କାହା ସହିତ ତୁଳନା କରିଛନ୍ତି? କୁଜି ଅଂଶ, ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ। ଦେଖିବ ପିଲାମାନେ, ବନବାସୀ ନାରୀମାନଙ୍କର ଗତିକୁ, ବନବାସୀ ନାରୀମାନଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ଆନ୍ସର୍ ହେଉଛି କୁଜି ହଂସ ତୁଳନା କରାଯାଇଛି। କ'ଣ ନା କୁଜି ହଂସ ସହିତ ତୁଳନା କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ଅଞ୍ଚଳର ବନ୍ଧୁମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଏ? ଏଇଟା ରିପିଟ୍ କଲା ପିଲାବେଳେ ପ୍ରଶ୍ନ, ତେଣୁ ରିପିଟ୍ ପ୍ରଶ୍ନ ଦେଖିବା ଆଉ ଥରେ ଆନ୍ସର୍ ଦିଅ, କିଏ ଆନ୍ସର୍ ଦେଇପାରୁଛ? ସମ୍ବଲପୁର ଅଞ୍ଚଳର ବନ୍ଧୁମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ପିଲାମାନେ କ'ଣ ହବ ଆନ୍ସର୍? ଆନ୍ସର୍ ହେଉଛି ଶେଫାଳି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଏ ଯେଉଁ ବର୍ଷା ହେଉଛି, ଯେଉଁ ପୁରରେ ବର୍ଷା ହେଉଛି, କେଉଁ ପୁରରେ ବର୍ଷା ହେଉଛି ପିଲାମାନେ? ଏହି ବର୍ଷାଟିକୁ ସେ ପଠାଉଛନ୍ତି କେଉଁଠିକି? ଉତ୍କଳ ପଥକୁ ଯିବୁ, ଉତ୍କଳ ପଥରେ ଗତି କରି ଉତ୍କଳକୁ ଓଦା କରିବୁ। କାହାକୁ ଲେଖକ କହୁଛନ୍ତି? ବାରିଦକୁ ଲେଖକ କହୁଛନ୍ତି, ବାରିଦକୁ। ତ ବାରିଦକୁ ଯେଉଁ ଲେଖକ କହୁଛନ୍ତି, ନିବେଦନ କରୁଛନ୍ତି, ସେ କେଉଁ ପୁରରେ ସେ ବର୍ଷା କରୁଛି, କେଉଁ ପୁରରେ ସ୍ୱକର୍ମ ସାରି? ଏ ଶ୍ରୀନଗର, ବି ପୁଷ୍ପପୁର, ସି ମହୋଦଧି, ଡି ତୁଙ୍ଗ ଶିଖରୀ। ଶ୍ରୀନଗର, ପୁଷ୍ପପୁର, ମହୋଦଧି, ତୁଙ୍ଗ ଶିଖରୀ। କ'ଣ ହବ ଆନ୍ସର୍ ପିଲାମାନେ? ତ ଆନ୍ସର୍ ହବ କ'ଣ ନା ପୁଷ୍ପପୁର। ଏଇ ପୁଷ୍ପପୁର ମାନେ ପାଟନା, ପାଟନାକୁ ପୁଷ୍ପପୁର କୁହାଯାଉଥିଲା। ଏ ପୁଷ୍ପପୁରରେ ସ୍ୱକର୍ମ ସାରି ଏ ବାରିଦ ତୁ ଉତ୍କଳ ପଥରେ ଗତି କରିବୁ, ଏଇଟା ରିକ୍ୱେଷ୍ଟ କରିଥିଲେ, ନାଇଁ ନିବେଦନ କରିଥିଲେ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଏ ପରୋକ୍ଷ, ବିକଳ୍ପିତ, ସେ ସ୍ୱପ୍ନୀଳ, ଡି ଦୁଷ୍ପ୍ରାପ୍ୟ। ପରୋକ୍ଷ, କଳ୍ପିତ, ସ୍ୱପ୍ନୀଳ, ନା ଦୁଷ୍ପ୍ରାପ୍ୟ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କ'ଣ ଆନ୍ସର୍ ହେଉଛି? ପରୋକ୍ଷ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ଟିକେ ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଏ ଗଣଙ୍କର, ବିଜଣଙ୍କର, ସି ରାଜାଙ୍କର, ଡି ମନ୍ତ୍ରୀଙ୍କ। ଆରେ ଗଣତନ୍ତ୍ରରେ, ଗଣତନ୍ତ୍ରରେ ପ୍ରଧାନ ପ୍ରକୃତ ବିଶେଷତ୍ୱ କ'ଣ? କେଉଁମାନେ ଶାସନ କରନ୍ତି? ଜଣଙ୍କ ଶାସନ? ନାଇଁ ମନ୍ତ୍ରୀଙ୍କ ଶାସନ, ନାଇଁ ରାଜାଙ୍କ ଶାସନ ଚାଲେ, ନାଇଁ। ଆନ୍ସର୍ କ'ଣ ହବ? ହବନି, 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 ହବ ଗଣଙ୍କ ଶାସନ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ? ଏଇଟା ଗଣଙ୍କ ଶାସନ, ଗଣତନ୍ତ୍ରରେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ରାଧୁ, ନା ପାଣୁ, ନା ଅଗାଧୁ, ନା ସାଧୁ? ଏ ରାଧୁ, ବି ପାଣୁ, ସି ଅଗାଧୁ, ଡି ସାଧୁ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ? ନା ପାଣୁକୁ ଦେଖି, ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା?
ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ବି ସୁନା, ସି ଗନ୍ଥାଘର, ଡି ସୈନ୍ୟ ସାମନ୍ତ। କ'ଣ ଥିଲା ପିଲାମାନେ ସର୍ବସ୍ୱ ତାଙ୍କର? ଧନ ସମ୍ପତ୍ତି ନା ସୁନା ନା ଗନ୍ଥାଘର ନା ସୈନ୍ୟ ସାମନ୍ତ? କ'ଣ ହବ ଆନ୍ସର ହେଉଛି କ'ଣ ନା ଗନ୍ଥାଘର। ତାଙ୍କର ଏଇ ଯେଉଁ ଗନ୍ଥାଘର ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା ଗନ୍ଥାଘର। ପିଲାମାନେ ଏଇଠି ଭିଡ଼ିଓଟି ରଖୁଛି, ଏମ୍ସିକ୍ୟୁ ପ୍ରଶ୍ନ ଏଇଭଳି ଭାବରେ ଆଲୋଚନା କରିବି। ତୁମେମାନେ ଆଗେଇ ଚାଲ ପିଲାମାନେ, ବାରମ୍ବାର ମୋ ସାଙ୍ଗରେ ପଢ଼ ଏବଂ ଆଗେଇ ଚାଲ। ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍।